ହାଏ ସାଙ୍ଗମାନେ ମୁଁ ରଜତ ସ୍ୱାଗତ କରୁଛି ପୁଣି ଏକ ନୂତନ ଫ୍ରେଶ୍ ଚ୍ୟାଲେଞ୍ଜ ଭିଡ଼ିଓରେ। ଆଜି ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ହେବ ତ ସାଙ୍ଗମାନେ ଫ୍ରେଶ୍ ଦେଖିପାରୁଥିବେ ଦୁଇଟା ଅଛି ଟେଡ଼େ ମେଡ଼େ, ଆଉ ଅଛି ଆଳୁ ଚିପ୍ସ ଦୁଇଟା, ଗୋଟେ ଅଛି ଲିଚି ଆଉ ଗୋଟେ ମାଜା, ସେମ୍ ସେମ୍ ଅଛି ଦୁଇ ଜଣ ପାଖରେ। ଆମ ଦୁଇ ଜଣ ଭିତରୁ ଯିଏ ଆଜି ଫାଷ୍ଟ ଦେଖିବା ପାଇଁ ହେଉଛି କିଏ ଆଜି ଆମ ଦୁଇ ଜଣ ଭିତରୁ ଫାଷ୍ଟ ଖାଇପାରୁଛି। ଯିଏ ଖାଇଦେବ ସେ ଚିଉଣି ବସିବ, ଆଉ ଯିଏ ନ ଖାଇପାରିବ ସେ ଖାଲି ନଇବ, ତା'ପରେ ସେ ଖାଲି ବିଧା ଦୁଇଟା ମାରିବ। ତ ସାଙ୍ଗମାନେ ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା, ଦେଖାଯାଉ କାର୍ ସରୁଛି ଆଗେ, ପାଞ୍ଚ ମିନିଟ୍ ଭିତରେ ଆକୁ ସବୁ ଫିନିଶ୍ କରିବାର ଅଛି ଆମର। ଚାଲ ଷ୍ଟାର୍ଟ କରିଦେବା, ଟାଇମିଂ ବର୍ତ୍ତମାନ ଦେଇଦେବା, ଷ୍ଟାର୍ଟ ହେଇଗଲା ବର୍ତ୍ତମାନ। ଚାଲ ଧଳା ଧଳା ଚିରିବା, ଚିରିକା ଥୋଇ ଖାଇବା। ତୁମ ଘରେ ଦେଖାଯାଉ ଆଜି କିଏ କା ଘର ହେଉଛି। ଚାଲ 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 ଷ୍ଟାର୍ଟ କରିବା। ଦୁଇ ମିନିଟ୍ ହେଇଗଲାଣି ଅଲରେଡ଼ି। ସାଙ୍ଗମାନେ ଚାରି ମିନିଟ୍ ଭିତରେ ସରିଗଲା ଯାହାକି ସମ୍ପୂର, ବର୍ତ୍ତମାନ ମୋର ଟିକେ ରହିଗଲା କୁରକୁରି। ଆଜିର ଚ୍ୟାଲେଞ୍ଜ ଭିଡ଼ିଓଟା କେମିତି ନେଇଗଲା ନିଶ୍ଚିତ ଆମେ କମେଣ୍ଟରେ ଜଣେଇବେ। ବର୍ତ୍ତମାନ ମୁଁ ହାରିଛି, ଯେଉଁ ଦୁଇଟା ବିଧା ମାରିବ। ସାଙ୍ଗମାନେ ଭିଡ଼ିଓଟା କେମିତି ନେଇଗଲା ନିଶ୍ଚିତ ଫଟାଫଟ କମେଣ୍ଟରେ ଜଣାନ୍ତୁ, ଆଉ ଲାଇକ୍ ସେୟାର୍ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ ଏଭଳିଆ ଭିଡ଼ିଓ ଦେଖିବା।